ଆପଣମାନେ ଦେଖିଛନ୍ତି। ଆଜ୍ଞା ଦେଖନ୍ତୁ ସୁଟିଂ କରୁଛନ୍ତି, କିନ୍ତୁ ସୁଟିଂରେ ଯଦି ଆମେ ମଜାମସ୍ତି ଟିକେ ନ କରିବେ ତାହେଲେ ସୁଟିଂ କରିକି ଲାଭ। ଟିକେ ଆସନ୍ତୁ ସୁଟିଂ ଉପରେ ନଜର ପକେଇ ଦେଖିବେ, ନିଜେ ସୁଟିଂ କରିବେ ମଜାମସ୍ତି କରୁଛନ୍ତି, ଟିକେ ଦେଖିବେ ନା ଆପଣ ବି ଦେଖିକି ଆଜ୍ଞା ଇଏ ସାର୍ ଦେଖନ୍ତୁ ଏଠି ଆମର ଏଠି ସାର୍ ଇଏ ହେଉଛନ୍ତି ଆସିଷ୍ଟାଣ୍ଟ ଡିରେକ୍ଟର। ଆଜ୍ଞା ସୁଟିଂ ଚାଲିଛି କିନ୍ତୁ ଇଏ ଏବେ ଫ୍ଲୋରରେ ବସି ପିଲାଙ୍କୁ ମୋବାଇଲ ଦେଖୁଛନ୍ତି। ଏମିତିକା କାମ ହେଉଛି, ଏମିତିକା ଇଏ ତ ଆମର କ୍ୟାମେରା ରାଜେଶ ଭାଇ ଆମର କ୍ୟାମେରାରେ କାମ କରନ୍ତି, ପିଲାଙ୍କୁ ଭିତରେ ଛାଡ଼ି ଦେଇଛନ୍ତି କିନ୍ତୁ ସିଏ ବାହାରେ ମୋବାଇଲ ଚଲାଉଛନ୍ତି। ଆଜ୍ଞା ଦେଖୁନ ହେୟାର ଡ୍ରେସର ଆଉ ଆର୍ଟିଷ୍ଟ ବସି ହେୟାର ଡ୍ରେସର ମାନେ ଚୁଟି ଯିଏ ମରାମତି କରୁଛନ୍ତି। ଇଏ ତ ଆମର ଦେଖ ବାବୁ ବାହାରେ ସାର୍ ବସିଛନ୍ତି, ଭିତରେ ବାବୁ କ୍ୟାମେରା ଛାଡ଼ିଦେଇ ବସି ମୋବାଇଲ ଚଲାଉଛନ୍ତି। ଇଏ ଆଜ୍ଞା ଆମ ସାଉଣ୍ଡ ରେକର୍ଡିଷ୍ଟ। ଆଜ୍ଞା ସୁଟିଂ ଚାଲିଲେ କାନରେ ଲଗେଇଦେବେ, ଇୟରଫୋନ୍ ଲଗେଇକି ଆଜ୍ଞା ବସିଲେ। ଆଜ୍ଞା ଚିନ୍ତା କିଛି ନାହିଁ, ମୋବାଇଲ କିନ୍ତୁ ଚାଲିବ। ଆଜ୍ଞା ସୁଟିଂ ଚାଲିଥିଲେ ବି ଆଜ୍ଞା ମୋବାଇଲ ଚାଲିବ। ମୋବାଇଲ ନ ଚାଲିଲେ ଆଜ୍ଞା କେମିତି କାମ ହେବ କହିଲେ। ଆଜ୍ଞା ଆପଣ ଦେଖନ୍ତୁ ସୁଟିଂ ଚାଲିଛି, ଅପା କିନ୍ତୁ ମନ ଦୁଃଖରେ ବସିଛନ୍ତି ତାଙ୍କ ସର୍ଟ ହେଉନି ବୋଲି। ତାଙ୍କର କେତେବେଳେ ସୁଟିଂ ପଡ଼ିବ କ'ଣ ହେବ ସିଏ ମନ ଦୁଃଖରେ ବସିଛନ୍ତି। ଏଇ ଦେଖନ୍ତୁ ଆଜ୍ଞା ଯେଉଁଠି ଆଜ୍ଞା ଦେଖିବେ ମୋବାଇଲ ଚାଲୁଛି। ମୋବାଇଲ ଆଜ୍ଞା ସୁଟିଂ ଚାଲୁ କିନ୍ତୁ ମୋବାଇଲ ବନ୍ଦ ନ ହବ। ଇଏ ଆଜ୍ଞା ସଜାସଜି ହେଇଛି ଘର ଆମର ବାହାଘର ପାଇଁକି ବାହାଘର ହେବ, ସୁଟିଂ ସଜା ହେଇଛି, ଆମର ସେଟ୍ ବାଡ଼ିଆ ହେଇଛି। ଦେଖନ୍ତୁ ସୁଟିଂରେ ଆଜ୍ଞା କିଛି ନାହିଁ, ସବୁ ମଜାମସ୍ତି ଚାଲିବ। ଆଜ୍ଞା ଦେଖନ୍ତୁ ଇଏ ଜଣେ ଲାଇଟ୍ ଭାଇ ଆମର ସୁଟିଂ ଚାଲିଛି କିନ୍ତୁ ଇଏ ଭାଇ ମୋବାଇଲ ଆପଣ ଚଲେଇଛନ୍ତି, ମୋବାଇଲ ଆଜ୍ଞା ବନ୍ଦ ନାହିଁ। ମୋବାଇଲ ତ ଆଜ୍ଞା ଏଠି ବି ଦେଖନ୍ତୁ କାମ ଚାଲୁ, ମୋବାଇଲ ଆଜ୍ଞା ସମସ୍ତଙ୍କର ହେଇଛି। ମୋବାଇଲ ବ୍ୟତୀତ କାମ ଛାଡ଼େ ନ ହବ କିନ୍ତୁ ମୋବାଇଲ ଚାଲିବ। ଦେଖନ୍ତୁ ଏଠି ଇଏ ହେଉଛନ୍ତି ଆମର ଭବାନୀ ଭାଇ, ଇଏ ଜଙ୍ଗ ଦେଖ ସୁଟିଂ ଚାଲିଛି ଆଜ୍ଞା। ସୁଟିଂ ମୋବାଇଲ ଆଜ୍ଞା ସମସ୍ତେ ବିଜି, ମୋବାଇଲ ଆଜ୍ଞା ନ ଖାଇବ କିନ୍ତୁ ମୋବାଇଲ ଚଲିବ। ଇଏ ଦେଖନ୍ତୁ କାଉ, ଇଏ ହେଉଛି କଳା କୋଇଲିର ଆଜ୍ଞା ମୋବାଇଲ ସୁଟିଂ ଚାଲିଛି କିନ୍ତୁ ଦେଖନ୍ତୁ ଫ୍ଲୋର ଭିତରେ ଆଜ୍ଞା ମୋବାଇଲ ଚାଲିଛି। ମୋବାଇଲ କିନ୍ତୁ ଇଏ ମାନେ ନ ଖାଇଲେ ଆଜ୍ଞା ଚଳିବ କିନ୍ତୁ ମୋବାଇଲଟା ଚାଲିବା ଦରକାର। ସାର୍ ଦେଖନ୍ତୁ ଇଏ ହୁଅନ୍ତି ଆମର ଡିରେକ୍ଟର ସାର୍, ହର୍ତ୍ତା କର୍ତ୍ତା ଦେବେ, ସିଏ କିନ୍ତୁ ସୋଫାରେ ଶୋଇ ଆଜ୍ଞା ମୋବାଇଲ ସୁଟିଂ ଚାଲିଛି। ଆଜ୍ଞା ସୁଟିଂ ବାଟ ସୁଟିଂ ଚାଲିଛି କିନ୍ତୁ ମୋବାଇଲ ଆଜ୍ଞା ବନ୍ଦ ରହିବନି। ଦେଖନ୍ତୁ ମୋବାଇଲଟା ଆଜ୍ଞା ସବୁ ତ କରିବା, ମୋବାଇଲ ଯଦି ଆମେ ଛାଡ଼ିଦେବା ଆପଣ କ'ଣ ଇଏ କରିବେ, କିନ୍ତୁ ମୋବାଇଲ ଚାଲିବ ଆଜ୍ଞା। ଦେଖନ୍ତୁ ଏଠି ଆମର ସତ୍ୟ ଭାଇ ଆଜ୍ଞା ମୋବାଇଲ ଆଜ୍ଞା ସବୁଠି ବ୍ୟସ୍ତ। ମୋବାଇଲ ଆଜ୍ଞା କାମ କିଏ କରୁଛି ଆଜ୍ଞା କହିଲେ, କାମ ହେଉଛି ଚାଲୁ କିନ୍ତୁ ମୋବାଇଲ ଆଜ୍ଞା ରଖିବା ଭିତରେ ଲାଇଟିଂ ଚାଲିଛି କିନ୍ତୁ ବାହାରେ ଆଜ୍ଞା ତାଙ୍କ ସମସ୍ତେ ବିଜି ମୋବାଇଲ। ଦେଖନ୍ତୁ ଇଏ ଜଣେ ଆଜ୍ଞା ନୁଚିକିରି ସାଇଡ଼୍ ଠିଆ ମୋବାଇଲ ଦେଖୁଛନ୍ତି। ଦେଖ କାମ ସାଡ଼ା ଭିତରେ ରହୁଛି କିନ୍ତୁ ନୁଚିକିରି ମୋବାଇଲ ଦେଖାହେଉଛି, କାଳେ କିଏ ଦେଖିଦେବ। ଇଏ ତ ଆମର ଦେଖ ଆକ୍ସନ୍ ଚାଲିଲାଣି କିନ୍ତୁ ମୋବାଇଲ ବନ୍ଦ ହେଉନି। ଏ ଲାଇଟ୍ କାମ କରୁଛନ୍ତି, ଲାଇଟ୍ କାମ କରେ ସୁଟିଂ ଆକ୍ସନ୍ କୁହାଗଲାଣି। ଇଏ ଆଜ୍ଞା କଷ୍ଟ୍ୟୁମ୍ ଦେଖ କଷ୍ଟ୍ୟୁମ୍ରେ କାମ କରୁଛନ୍ତି, ମାନେ କଷ୍ଟ୍ୟୁମ୍ ମାନେ କପଡ଼ା ଯେଉଁ ଡ୍ରେସ୍ ପିନ୍ଧାପିନ୍ଧି କରିବେ। ଆଜ୍ଞା ଯାହା ଖର୍ଚ୍ଚ କିନ୍ତୁ ସବୁଥିରେ କରିବ ମେକଅପ୍ ଆଉ କଷ୍ଟ୍ୟୁମ୍ରେ ଆଗେ କାମ କରିବେ। ଦେଖ ଲାଇଟ୍ ଭାଇ ଜଣେ ସିଏ ଆଜ୍ଞା ବାହାରେ ଛାଡ଼ି ଦେଇ ପିଲାଙ୍କୁ ଭିତରେ ନିଜେ